ପିଲାମାନେ ତୁମମାନଙ୍କୁ ଆକାର ଯୋଗକୁ ସ୍ୱାଗତ। କ ହଲନ୍ତ ଯୁକ୍ତ ଆ ସମାନ କ ଆକାର କା, ଖ ହଲନ୍ତ ଯୁକ୍ତ ଆ ସମାନ ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ବର୍ଜ୍ୟ ଜ ଆକାର ଝା, ଝ ଆକାର ଝା, ଟ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଢ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଅନ୍ତ୍ୟସ୍ତ ଜ ଆକାର ଜା, ର ଆକାର ରା, ଳ ଆକାର ଳା, ତାଲବ୍ୟ ସ ଆକାର ସା, ମୂର୍ଦ୍ଧନ୍ୟ ସ ଆକାର ସା, ଦନ୍ତ୍ୟ ସ ଆକାର ସା, ହ ଆକାର ହା, କ ଆକାର କା, ମ କାମ, ଖ ଆକାର ଖା, ଲ ଖାଲ, ଗ ଆକାର ଗା, ଦୀର୍ଘ ଇ ଗାଇ, ଘ ଆକାର ଘା, ଦନ୍ତ୍ୟ ସ ଘାସ, ଚ ଆକାର ଚା, ମୂର୍ଦ୍ଧନ୍ୟ ସ ଚାଷ, ଛ ଆକାର ଛା, ତ ଛାତ, ବର୍ଗ ଜାକାର ଯା, ଅଳ ଜାଳ, ଝ ଆକାର ଝା, ଅଳ ଝାଳ, ଟ ଆକାର ଟା, ଅଣ ଟାଣ, ମ ଠ ଆକାର ଠା, ମଠା, ଡ ଆକାର ଡା, ଅଳ ଡାଳ, ଢ ଆକାର ଢା, ଅଳ ଢାଳ, ପ ଅଣ ଆକାର ଣା, ପଣା, ଡ ଆକାର ଡା, ଅଳ ଡାଳ, କ ଥ ଆକାର ଥା, କଥା, ଦ ଆକାର ଦା, ନ ଦାନ, ଧ ଆକାର ଧା, ନ ଧାନ, ନ ଆକାର ନା, ତାଲବ୍ୟସ ନାଶ, ଗ ଆକାର ଗା, ସରି ପ ଆକାର ପା, ଲ ପାଲ, ଫ ଆକାର ଫା, ଅଳ ଫାଳ, ବ ଆକାର ବା, ଦନ୍ତ୍ୟସ ବାସ, ଦନ୍ତ୍ୟସ ଭ ଆକାର ଭା, ସଭା, ମ ଆକାର ମା, ଛ ମାଛ, ଅନ୍ତ୍ୟସ୍ତ ଜ ଆକାର ଯା, ତ ଜାତ, ର ଆକାର ରା, ବର୍ଗ ଜ ଆକାର ଯା, ରାଜା, ଲ ଆକାର ଲା, ବର୍ଗ ଜ ଲାଜ, ଆ ତାଲବ୍ୟସ ଆକାର ସା, ଆଶା, ଭ ଆକାର ଭା, ମୂର୍ଦ୍ଧନ୍ୟ ସ ଆକାର ସା, ଭାଷା, ଦନ୍ତ୍ୟ ସ ଆକାର ସା, ପ ସାପ, ପ ଆକାର ହା, ତ ହାତ, କ ଆକାର କା, ମ ନ ଆକାର ନା, କାମ ନା, ବ ଆକାର ବା, ଦନ୍ତ୍ୟ ସ ନ ଆକାର ନା, ବାସ ନା, ଦନ୍ତ୍ୟ ସ ଆକାର ସା, ଭ ନ ଆକାର ନା, ସାଧ ନା, ଅନ୍ତ୍ୟସ୍ତ ଜ ଆକାର ଯା, ତ ନ ଆକାର ନା, ଜାତ ନା, ପ ଆକାର ପା, ମୂର୍ଦ୍ଧନ୍ୟ ସ ଆକାର ସା, ଅଣ ପାଷାଣ, ଦନ୍ତ୍ୟ ସ ଆକାର ସା, ହ ଦନ୍ତ୍ୟ ସ ସାହସ, ଦନ୍ତ୍ୟ ସ ମ ଆକାର ମା, ନ ସମାନ, ଦନ୍ତ୍ୟ ସ କ ଆକାର କା, ଅଳ ସକାଳ, ତାଲବ୍ୟ ସ ଆକାର ସା, ଦନ୍ତ୍ୟ ସ ନ ଶାସନ, ଦନ୍ତ୍ୟ ସ ର ଅଳ ଆକାର ଳା, ସରଳା, କ ମ ଆକାର ମା, ର କମାର, ବ ର ଡ ଆକାର ଡା, ବରଡା, ଡ ଆକାର ଡା, ମ ର ଆକାର ଡାମରା, ପ ଆକାର ପା, କ ଲ ଆକାର ଲା, ପାକଲା, କ ଲ ର ଆକାର କଲରା, ହର୍ଷଉ ପ ବ ଆକାର ବା, ଦନ୍ତ୍ୟ ସ ଉପବାସ, ଅ ବ କ ଆକାର କା, ତାଲବ୍ୟ ସ
অবকাশ ঐ রোয়াকারা ব ত ঐরাবত নোয়াকার না রোয়াকারা য ণ নারায়ণ নোয়াকার না গ দন্তেশাকার সা প নাগ সাপ পাঠ পড় নখ কাট জামা সফা রখ বাপা ভাই কথা মান ততলা ভাত খাও সাত বার পকা গার বার মাস কর চাষ তারা ভরা আকাশ গছ থরা বতাস চাষ কর ধান কাট চাল ভাই ভল বাট মন লগাই পাঠ পড় সদা অলস বাট ছাড় ধন্যবাদ।